ଆଜିକାଲି ପିଲା ମ୍ୟାଗି ହଉ, ନୁଡଲ୍ସ ହଉ, ଖାଲି ସେଇଆକୁ ଖାଇବା ପାଇଁ ଏତେ ପିଲାମାନେ। ଆଉ କିଛି ଗୋଟେ ହେଲ୍ଦି ଜିନିଷ ଖାଅ, ନହେଲେ ମାଛ ମାଂସ ଖାଅ ନା। ଯଦି ମାଛ ମାଂସ ଗୋଟେ ସାଇଡ଼ରେ ରଖିଦେବୁ ଆଉ ମ୍ୟାଗି ଗୋଟେ ପଟରେ ରଖିଦେବୁ, ସେ ଖାଲି କହିବେ ଆମେ ମ୍ୟାଗି ହିଁ ଖାଇବୁ, ଆଉ କିଛି ଦରକାର। ତ କ'ଣ କରିବା, ଆଜିକାଲି ପିଲା ତ ସେମିତି ହେଉଛନ୍ତି। ଯାହା ହଉ, ଆମର 10-15 ଦିନର ଥରେ ହିଁ ପିଲାମାନଙ୍କୁ ମ୍ୟାଗି ଦିଆଯାଏ ତ ଖାଇବା ପାଇଁ। ଏଠି ଆମର ଟିକେ ପିଲାମାନେ ସାହାଯ୍ୟ କରିଦେଉଛନ୍ତି ପରିବା ପତ୍ର କାଟି। ବାବୁଲୁ ଏଠି ରାଗି ଯାଇଛି, କାହିଁକି ନା ତାକୁ କରିଦେଇଛନ୍ତି ଚୋର। ତ ସମସ୍ତେ ଭାଇ ଭଉଣୀ ମିଶିକି ଖେଳୁଥିଲେ ଚୋର ପୁଲିସ। ତ ଚୋର ପୁଲିସ ଖେଳୁ ଖେଳୁ ତାକୁ କରିଦେଇଛନ୍ତି ଚୋର। ସିଏ କହୁଛି ମୁଁ ଚୋର ହେବିନି କି ପୁଲିସ ହେବିନି, ତ ମୁଁ ହେବି ଖାଲି ରାଜା ଆଉ ରାଣୀ। ମୋତେ ରାଜା ରାଣୀ କରିବ ଯଦି କର, ନହେଲେ ସମସ୍ତଙ୍କୁ ମାରିକି ତାଙ୍କୁ ମୁହଁ ଫୁହଁ ପଟେଇଦେବି। ତ ରାଗି, ଯେହେତୁ ଆମର ବାବୁଲୁ ଟିକେ ସାନ, ତ ସେଥିପାଇଁ ଟିକେ ଜିଦି କରୁଛି। ଆଉ ରିନୁ ଏଠି କରୁଛି ବେଲ ପଣା। ତ ବେଲପଣା ପାଇଁ ସବୁ ଜିନିଷ ନେଇ ଆସିଛନ୍ତି, ବୁନ୍ଦିଆ ଆଉ କଦଳୀ ସବୁ ନେଇ ଆସିଛନ୍ତି। ତ ରିନୁ ଏଠି ସନ୍ଧ୍ୟା ଟାଇମ୍ରେ କି ଗରମ ଦିନ ଆସିଲା, ତ ଆମର ସନ୍ଧ୍ୟା ଟାଇମ୍ରେ ହଉ ବା ଦିନ ବେଳା ହଉ, ଯେତେବେଳେ ବି ହଉ, ତ ବେଲ ଯଦି ଥିବ ତ ଆମର ବେଲପଣା ନିଶ୍ଚିତ ହବ। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବେଲପଣା ପିଇଲେଣି? ଯଦି ବି ପିଇଲେଣି, କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ତ ମୁଁ ଟିକେ ଏଠି ନେଇଯାଇଥିଲି ବେଲପଣା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବେଲପଣା ପସନ୍ଦ ତ ନିହାତି ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।